ବର୍ତ୍ତମାନ ଜଣେ ଚାଷୀ ଭାଇ ଆସୁଛନ୍ତି, ସହିତ କିଛି କଥାବାର୍ତ୍ତା ହେବା। ଚାଷ କେମିତି ହବ ଏ ବର୍ଷ? ଏ ବର୍ଷ ଟିକେ ହେବ ନାହିଁ, ବେଶୀ ବର୍ଷା। ଏଇଠିକାର ଭିଜୁଆଲ ବିଷୟରେ କିଛି ମତାମତ ଦିଅନ୍ତୁ ବୋଲି ମୁଁ ପାଣ୍ଡ୍ରିପାଣି କ୍ୟାମେରାମ୍ୟାନକୁ କିଛି। ଦେଖିପାରୁଥିବେ, ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟର କୁଡୁଗୁଡ଼ା ଗ୍ରାମରେ ରୁଆ ପକା ଯାଇଛି 32 ଟଙ୍କା କେଜି। ତେଣୁକରି ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ରୁଆ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଆଜିର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 22 ଜୁଲାଇ। ଦେଖିପାରୁଥିବେ, ଏଇ ମାଲକାନଗିରି ଡିଷ୍ଟ୍ରିକ୍ଟର କୁଡୁଗୁଡ଼ା ଗ୍ରାମରେ ରୁଆ ପକା ଯାଇଛି, କାହିଁକି ନା ଏବେ ଧାନ ରେଟ୍ ମାତ୍ରାରେ ବଢ଼ିବାରେ ଯାଉଛି, 32 ଟଙ୍କା କେଜି। ତେଣୁକରି ଚାଷୀ ଭାଇମାନେ ବହୁତ ପରିଶ୍ରମ କରି ରୁଆ ପକାଇଛନ୍ତି। ଦେଖନ୍ତୁ କେତେ ଦୂରରେ ରୁଆ, ଧାନ ରୁଆ ପକାଇଛି। ଆଉ ମୁଁ ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନ୍ ସହିତ ମୁଁ କିଛି ଯୋଗାଯୋଗ ତଥ୍ୟ ନେବାକୁ। ବର୍ତ୍ତମାନ ଜଣେ ଚାଷୀ ଭାଇ ଆସୁଛନ୍ତି ବଳଦ ଧରିକି, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ବର୍ଷା କେମିତି ହେଉଛି ଆଉ ଚାଷ କେମିତି ହେବ ଏ ବର୍ଷ? ଏ ବର୍ଷ ଟିକେ ହେବ ନାହିଁ, ବେଶୀ ବର୍ଷା ହେଇଗଲାଣି। ବେଶୀ ବର୍ଷା ହେଲେ ହେବ ନାହିଁ କି? ହେବ ନାହିଁ ତ। ଏବେ ଯାହା ବୁଣାବୁଣି ହେଇଗଲା, ବର୍ଷା ହେଇନାହିଁ। ହେଲେ ପାଣି ଛାଡ଼ି ଛାଡ଼ିକି ଆସିଲେ ଭଲ ହେଇଥାନ୍ତା, ନାଇଁ କି? ସିରେ ହେଲେ ଲାଗିଲାନି। ହଁ, ହଁ। ବୁଣାବୁଣି ତ ହେଇଗଲାଣି। ବୁଣାବୁଣି ତ ଏମିତି ରହିଗଲା ସେ। ହଁ ହଁ ଏଠୁ ଧାନ ଟିକେ ହେବ ନାହିଁ। ହଁ ହଁ, ତମ ଗାଁ କୋଉଠି? କମଳାରେ। ଆଉ ପ୍ଲାନ୍ କରିକି ଚାଷ କରନ୍ତୁ। ପାଣିର କ୍ୟାମେରାମ୍ୟାନକୁ ମୁଁ ଧନ୍ୟବାଦ ଦେଉଛି, କିଛି ରିପୋର୍ଟ ମୋତେ ଦେଇଛନ୍ତି। ପାଣ୍ଡ୍ରି ପାଣିର କ୍ୟାମେରାମ୍ୟାନ୍, କିଛି କୁହନ୍ତୁ ତମ ଗାଁର ଚାଷ ବିଷୟରେ। ଯେମିତି ଏବେ ଚାଷ ଭାଇ କହୁଥିଲେ ବହୁତ ବର୍ଷା ହେଲା ଆଉ ଚାଷ ଠିକ୍ ସେ ହେବନି ବୋଲି କହୁଥିଲେ, ସେଥିରେ ଆପଣଙ୍କର ମତ କ'ଣ ଅଛି? କ୍ୟାମେରାମ୍ୟାନ୍ ଭାଇ, କିଛି କୁହନ୍ତୁ। ଯେମିତିକି ଚାଷୀ ଭାଇ କହୁଥିଲେ ସତ, ଧାନ ଟିକେ ଏ ବର୍ଷ ଟିକେ ପାଣି ଟିକେ ବହୁତ ହେଇଗଲା ତ ସେଥିପାଇଁ ଧାନ ଟିକେ ଆଉ ଏଇ ଯେଉଁ ପାଲା ଦେଖାଯାଉଛି, ଚାଷୀ ଭାଇ ମାନେ ଏଇ ରୁଆ ପକାଇଛନ୍ତି, ନାଇଁ କି? ହଁ, ଯିବା ଟିକେ, ସେଇ ଦୃଶ୍ୟ ଟିକେ ଦେଖେଇଦେବେ କେମିତି ହେଇଛି ରୁଆ। ଦର୍ଶକ ବନ୍ଧୁ, ଇଏ ରୁଆ ଏଠି ପକା ହେଇଛି। ଜିଲ୍ଲା ମାଲକାନଗିରି, ପାଣ୍ଡ୍ରିପାଣି ପଞ୍ଚାୟତ, ଗ୍ରାମ କୁଡୁଗୁଡ଼ା। ଦେଖିପାରୁଥିବେ, ଏବେ ଧାନ ରୁଆ ପକା ହେଇଛି ଆଉ ଇଆଡ଼େ ଧାନ ରୁଆ ରୋପା ଚାଲିଛି, ଦେଖିପାରିବେ। ଆଉ କ୍ଲାଇମେଟ୍ କେମିତି ଅଛି ତମ ସେ ପାଣ୍ଡ୍ରିପାଣି ପଞ୍ଚାୟତରେ? କ୍ୟାମେରାମ୍ୟାନ୍, ପାଣ୍ଡ୍ରିପାଣି କ୍ୟାମେରାମ୍ୟାନ୍, କିଛି ଜବାବ ଦିଅନ୍ତୁ। ଆମ ପାଣ୍ଡ୍ରିପାଣିରେ ଟିକେ ବର୍ଷା ଟିକେ ହଉଛି ଜଣାଧଡ଼। ଆଉ ବର୍ତ୍ତମାନ ପ୍ରଭାବ। ଆଉ ଶୁଣନ୍ତୁ ଶୁଣନ୍ତୁ କ୍ୟାମେରାମ୍ୟାନ୍, ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନ୍, ଯେମିତିକି ଚାଷୀ ଭାଇ କହୁଥିଲେ ଏ ବର୍ଷ ବହୁତ ବର୍ଷା ହେଇଛି, ତେଣୁକରି ଚାଷ ଟିକେ କରିବାରେ ପ୍ରୋବ୍ଲେମ୍ ହେଉଛି ବୋଲି କହୁଥିଲେ, କ'ଣ ସତ? ହଁ, ଚାଷୀ ଭାଇ କହୁଥିଲେ ସେଟା ତ ସତ କଥା। ତ ବର୍ତ୍ତମାନ ମୁଁ ଏଇ ଭିଜୁଆଲ ଦେଖୁଛି। ଆଉ ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନ୍, କିଛି କୁହନ୍ତୁ। ମୁଁ ହେଉଛି ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନ୍, ତ ଆପଣମାନଙ୍କୁ କିଛି ଭିଜୁଆଲ ଦେଖାଇବାକୁ ଚାହେଁ, ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ରୁଆ ପକାଯାଇଛି, ତଳି ରୁଆ ପକାଯାଇଛି। ଆଉ ଏଇଟା ପାଣ୍ଡ୍ରିପାଣି ପଞ୍ଚାୟତର ଦୃଶ୍ୟ ଆଉ ଭିଲେଜ ହେଉଛି କୁଡୁଗୁଡ଼ା। ଆଉ ମୁଁ ପାଣ୍ଡ୍ରିପାଣି ପଞ୍ଚାୟତର କ୍ୟାମେରାମ୍ୟାନକୁ କିଛି କହିବାକୁ ଚାହେଁ, ଏଠିକାର ଭିଜୁଆଲ ବିଷୟରେ କିଛି ମତାମତ ଦିଅନ୍ତୁ ବୋଲି ମୁଁ ପାଣ୍ଡ୍ରିପାଣି କ୍ୟାମେରାମ୍ୟାନକୁ କିଛି ମତାମତ ଦେବା ପାଇଁ ଆହ୍ୱାନ କରୁଛି। ନମସ୍କାର, ମୁଁ ହେଉଛି ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନ୍। ଆପଣମାନେ ଦେଖିପାରୁଥିବେ ଆମର ପାଣ୍ଡ୍ରିପାଣିର ଭିଜୁଆଲ, ଚାଷ କରୁଥିବା ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ତ ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନକୁ ମୁଁ କହୁଛି, ସେଠାରେ କେମିତି ବର୍ଷାର ସମ୍ଭାବନା କେମିତି ଅଛି, ହେଉଛି ନା ସରିଲାଣି? ବର୍ଷା ତ ପାଣ୍ଡ୍ରିପାଣି ଚାଲିଛି, ଧଡ଼ାଧଡ଼ ବର୍ଷା ଚାଲିଛି। 2-3 ଦିନ ହେଲା ବର୍ଷା ଧଡ଼ାଧଡ଼ ହେଉଛି ପାଣ୍ଡ୍ରିପାଣିରେ। ଯଦି ଅବା ଏମିତି ବର୍ଷା ଲାଗି ରହେ, ତାହେଲେ ଚାଷୀ ଭାଇମାନେ ବହୁତ ହଇରାଣ ହେବେ, ନାଇଁ କି? ସେଟା ତ ସତ କଥା, ଚାଷୀ ଭାଇ ମାନେ ତ ହଇରାଣ। ଅଦା ଚାଷୀ ଭାଇ ମାନେ ଆଗ ଆଗ ଇଏଟା କରିଥିଲା, ଚାଷୀ ଭାଇ ମାନେ ତ ହଁ, ତ ଶୁଣନ୍ତୁ ଶୁଣନ୍ତୁ, ତ ଏ ବର୍ଷ 2024ରେ ଯଦି ଚାଷୀ ଭାଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେବ, ଚାଷୀ କରିବାରେ ପ୍ରୋବ୍ଲେମ୍, ଯେମିତିକି ବର୍ଷା କଣ୍ଟିନ୍ୟୁ ଚାଲୁଥିଲେ, ତାହେଲେ ସରକାରଙ୍କର କ'ଣ ମତାମତ ଅଛି କି? ନା, ସେଟା ସରକାର ତ ଦେଖିଲେ ବୁଝିବେ ଆଉ। ହଁ, ଆଗକୁ କ'ଣ ହବ ଜଣା ପଡ଼ିଯିବ, ନାଇଁ କି? ଆଗକୁ କ'ଣ ହବ ସେଟା ଜଣା ପଡ଼ିଯିବ। ମାନେ ମାସେ ଗଲା ପରେ। ମାସେ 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 ଗଲା ପରେ ଯେମିତି ଧାନ ଯାକ ମାନେ ଉଠିଥିବ ଅଦାରେ। ଆଉ ତାପରେ ଯଦି ଧାନ ଯାକ ଜମିରେ ଯଦି ନଥିବ, ସରକାର କ'ଣ ପଦକ୍ଷେପ ନେବେ? କାହାର ଯଦି ଧାନ ନ ହେଇଥିବ ବୋଲେ ସେଟା ସରକାର ଆକ୍ସନ ନେବା। ହଁ, ଜରୁରୀ ନାଇଁ କି? ଜରୁରୀ ନେବେ। ହଁ, ତ କହିପାରିବିନୁ। ହଁ, ତ ଆମର ଏଇଠି ଟାଇମ୍ ସମାପ୍ତ ହୋଇଯାଇଛି ଆଉ ପାଣ୍ଡ୍ରିପାଣିର କ୍ୟାମେରାମ୍ୟାନକୁ ମୁଁ ଧନ୍ୟବାଦ ଦିଏ। ତ ନମସ୍କାର, ଆଜିର ନ୍ୟୁଜ୍ ଏତିକିରେ ସମାପ୍ତ କରୁଛୁ। Channel camera person Ashok news.